2022 ମସିହା ଡିସେମ୍ବର ମାସ 14 ତାରିଖ ଖବରକାଗଜ ସମ୍ବାଦରେ ପ୍ରକାଶିତ ଗଳ୍ପ ସ୍ୱପ୍ନର ବ୍ୟାଖ୍ୟାକୁ ଆଲୋଚନା କରିବା। ଜଣେ ରାଜା ସ୍ୱପ୍ନ ଦେଖିଲେ ଯେ ତାଙ୍କର ସବୁ ଦାନ୍ତ ଝଡ଼ିଯାଇଛି, କେବଳ ଆଗ ଦୁଇଟି ଦାନ୍ତକୁ ଛାଡ଼ି। ତାଙ୍କର ନିଦ ଭାଙ୍ଗିଗଲା। ସେ ସ୍ୱପ୍ନ କଥାକୁ ଭାବି ବିଚଳିତ ହୋଇ ପଡ଼ିଲେ। ସ୍ୱପ୍ନର ବ୍ୟାଖ୍ୟା କରିବାକୁ ଯାଇ ସେ ରାଜ୍ୟର ସମସ୍ତ ବିଦ୍ୱାନମାନଙ୍କୁ ଡକାଇଲେ। କିନ୍ତୁ ସମସ୍ତ ବିଦ୍ୱାନ ଯେତେ ଚେଷ୍ଟା କରି ସୁଦ୍ଧା ଏହାର ବ୍ୟାଖ୍ୟା କରିପାରିଲେ ନାହିଁ। ଏତିକିବେଳେ ରାଜ୍ୟର ରାଜଧାନୀରୁ ଦୂରରେ ରହୁଥିବା ଜଣେ ବ୍ୟାଖ୍ୟାକାର ଭାବିଲେ ଯେ ସେ ଏହାର ଅର୍ଥ ବୁଝିପାରିଛନ୍ତି। ଏହି ସମୟରେ ସେ ତାଙ୍କ ବୃଦ୍ଧ ପିତାଙ୍କୁ ଏ ବିଷୟରେ ଜଣାଇଲେ। ତାଙ୍କର ବୃଦ୍ଧ ପିତା ଅତ୍ୟନ୍ତ ଗୁଣୀ ଥିଲେ। ସେ ପୁଅ କିପରି ସ୍ୱପ୍ନର ବ୍ୟାଖ୍ୟା କରିଛି ଜାଣିବା ପାଇଁ ଚାହିଁଲେ। ସେ ଯୁବ ବ୍ୟାଖ୍ୟାକାରଙ୍କୁ ପଚାରିଲେ। ସେ କହିଲେ, ସ୍ୱପ୍ନଟିର ଅର୍ଥ ହେଉଛି ରାଜାଙ୍କର ସବୁ ପାଖ ଲୋକ ତାଙ୍କ ଆଖି ଆଗରେ ମୃତ୍ୟୁବରଣ କରିବେ। ରାଜା ଏକୁଟିଆ ରହିଯିବେ। ଏହା ଶୁଣି ତାଙ୍କ ପିତା କହିଲେ, ତୁମେ ବ୍ୟାଖ୍ୟା ଠିକ୍ କରିଛ ସତ, କିନ୍ତୁ ବର୍ଣ୍ଣନା କରିପାରୁନାହଁ। ତୁମେ ଯାହା କହୁଛ ତାହା ଯଦି ରାଜାଙ୍କ ପାଖରେ କହିବ, ସେ ଅତ୍ୟନ୍ତ ମ୍ରିୟମାଣ ହେବେ ଓ କ୍ରୋଧରେ ଜର୍ଜରିତ ହୋଇ ତୁମକୁ ମୃତ୍ୟୁଦଣ୍ଡ ମଧ୍ୟ ଦେଇପାରନ୍ତି। ତେବେ ସେହି ବ୍ୟାଖ୍ୟାକାର ଜଣକ ପିତାଙ୍କୁ ପଚାରିଲେ, ତେବେ ମୁଁ କ'ଣ କହିବି? ପିତା କହିଲେ, ତୁମେ କହିବ ସ୍ୱପ୍ନଟି କହୁଛି ମହାରାଜ ଅତ୍ୟନ୍ତ ଭାଗ୍ୟବାନ, କାରଣ ସେ ଅତ୍ୟନ୍ତ ଦୀର୍ଘଜୀବୀ ହେବେ। ତାଙ୍କର ଯେତେ ପାଖ ଲୋକ ଅଛନ୍ତି ସେମାନଙ୍କଠାରୁ ସେ ଅଧିକ ବର୍ଷ ସୁସ୍ଥ ସବଳ ହୋଇ ବଞ୍ଚି ରହିବେ। ଯୁବ ବ୍ୟାଖ୍ୟାକାର ବାପାଙ୍କ କଥା ମାନି ରାଜାଙ୍କ ପାଖରେ କହି ପୁରସ୍କାର ମଧ୍ୟ ପ୍ରାପ୍ତ କଲେ। ଏହି ଗଳ୍ପରୁ ଆମେ ଜାଣିଲେ ଯେ ଆମେ ଯେପରି କଥା କହିବା ସେହିପରି ଫଳ ପାଇବା। ତେଣୁ ଓଡ଼ିଆରେ ଏକ ଲୋକକଥା ରହିଛି, କହି ଜାଣିଲେ କଥା ସୁନ୍ଦର।